ବିଜେପୁର ଉପନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ତିନୋଟି ବ୍ଲକ ଓ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଚାଲିଥିବା ବ୍ୟାଟଲ ଫିଲ୍ଡରେ ପ୍ରଚାର କମ୍ପୁଛି। ବିଶେଷ କରି ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ସମ୍ମାନ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ରାଜନୈତିକ ମଇଦାନର ଯଦି ବିଶ୍ଳେଷଣ କରିବା, ତେବେ ଗତ ଏକ ବର୍ଷ ମଧ୍ୟରେ ବିଜେପୁରର ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ଖାସ କରି ପଞ୍ଚାୟତ ଭୋଟ ପରେ ସ୍ଥିତି ସୁଧାରି ଆଗକୁ ବଢ଼ିବା ଏବେ ମୁଖ୍ୟ ଲକ୍ଷ୍ୟ ପାଲଟିଛି। ରାଜ୍ୟର ଶାସନ କ୍ଷମତାରେ 18 ବର୍ଷ ଥିବା ବିଜୁ ଜନତା ଦଳ ଥରେ ମାତ୍ର ବିଜେପୁରରୁ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ବିଜେପି ପ୍ରାର୍ଥୀ କରିଥିବା ଅଶୋକ ପାଣିଗ୍ରାହୀ ହିଁ 2000 ମସିହାରେ ବିଜେଡ଼ି ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେତେବେଳେ ଓଡ଼ିଶାରେ ମେଣ୍ଟ ଶାସନ ଚାଲିଥିଲା, ଗୋଟିଏ ଘାଟରେ ଥିଲେ ବିଜେପି ବିଜେଡ଼ି। ହେଲେ 2004 ନିର୍ବାଚନରେ କଂଗ୍ରେସ ବିଧାୟକ ସୁବଲ ସାହୁଙ୍କୁ ଠାରୁ ପରାଜିତ ହୋଇଥିଲେ ବିଜେଡ଼ି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। 2009ରେ ପ୍ରଭାତ ଆଦିତ୍ୟ ମିଶ୍ର ଓ 2014 ନିର୍ବାଚନରେ ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବା ସତ୍ତ୍ୱେ ସୁବଲ ସାହୁଙ୍କ ଆଗରେ ଚିତ୍ପଟାଙ୍ଗ ହୋଇଥିଲା ନବୀନ ସେନା। ହେଲେ 2017ରେ ସୁବଲଙ୍କ ମୃତ୍ୟୁ ପରେ ଯେବେ ତାଙ୍କ ପତ୍ନୀ ରୀତା ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଭିନ୍ନ ରାଜନୈତିକ ଅଙ୍କକଷା ଦେଖାଦେଇଛି। ସୁବଲଙ୍କ ପରିବାର ବିଜେଡ଼ିରେ ମିଶିବା ପରଠାରୁ ହିଁ ପ୍ରତି ପଞ୍ଚାୟତ ଜଗିଛି ବିଜେଡ଼ି। ଦଳର ତୃଣମୂଳ ନେତାଠୁ ଆରମ୍ଭ କରି ହେଭିୱେଟ୍ ନେତା ପର୍ଯ୍ୟବେକ୍ଷକ ଭାବେ ପଞ୍ଚାୟତଗୁଡ଼ିକରେ ଘର ଘର ଭଡ଼ା ନେଇ ଗାଁ ଗାଁରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ସୁବଲଙ୍କ ସହ ଥିବା ସମସ୍ତ କଂଗ୍ରେସ ସମର୍ଥକ କ'ଣ ନେତାଙ୍କ ଶଙ୍ଖରେ ମୋହର ମାରିବେ ତ? ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ବିଜେପି ଯେଉଁ ବିଜୟ ଲାଭ କରିଥିଲା, ସେଥିରୁ ପାଖାପାଖି 92,000 ଭୋଟ ଥିଲା କେବଳ ବିଜେପୁରରୁ। ପଞ୍ଚାୟତ ସଫଳତା ଦୋହରାଇବା ପରେ ଏବେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ତାହା ହିଁ ସ୍ପଷ୍ଟ କରିବ ରାଜ୍ୟରେ ପରିବର୍ତ୍ତନର ହାୱା। ହେଲେ ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ମିଶ୍ରଣ ପରେ ଯେଉଁ ବିବାଦ ଦେଖାଦେଇଥିଲା, ତାହା କିଛିଟା ପ୍ରଭାବିତ କରିଛି ପ୍ରଚାର ମଇଦାନକୁ। ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ତତ୍କାଳୀନ ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ। ଚର୍ଚ୍ଚା ହେଲା ନାରାୟଣଙ୍କ ସହ ପୁଣି ଅଶୋକଙ୍କୁ ବିରୋଧ କରି ବିଜେପି ACCL ସଦସ୍ୟ ପ୍ରମୋଦ ଛତର ସ୍ୱାଧୀନ ଭାବେ ନାମାଙ୍କନ କରିବାରୁ ଦଳରୁ ବିଦା ହୋଇଛନ୍ତି। ପ୍ରମୋଦଙ୍କ ଏସ୍ସି ଭୋଟ୍ ଓ ନାରାୟଣଙ୍କ କୁଲତା ଭୋଟ୍ ଅଶୋକଙ୍କ ଭୋଟ୍ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ହୁଏତ ଏମିତି କିଛି କାରଣରୁ ପୋଷ୍ଟର ଓ ବ୍ୟାନର୍ରେ ବି ପଛରେ ପଡ଼ିଛନ୍ତି ଅଶୋକ। ପୁଣି ଗଞ୍ଜାମର ମୂଳବାସିନ୍ଦା ହୋଇଥିବାରୁ ଅଣବିଜେପୁର ପ୍ରଭାବ ଚାଲିଛି ଅଶୋକଙ୍କ ବିରୁଦ୍ଧରେ। ହେଲେ ଯଦି ଏ ଅଣବିଜେପୁର ପ୍ରଚାରର ପ୍ରଭାବ 2000 ମସିହାରେ ପଡ଼ିନଥିଲା, ତାହା ଏଥର ବି ପଡ଼ିବନି ବୋଲି ଅଶୋକ ଦାବି କରିଛନ୍ତି। ପୁଣି ଯେତେଥର ସ୍ୱାଧୀନ ଭାବରେ ଲଢ଼ିଛନ୍ତି, 18,000ରୁ ଅଧିକ ଭୋଟ ପାଇଛନ୍ତି ଅଶୋକ। ଅଶୋକଙ୍କ ଦୃଢ଼ୋକ୍ତି, ତାଙ୍କ ପକେଟ୍ ଭୋଟ୍ ସଂଖ୍ୟା 30,000। ଅଶୋକ ଓ ରୀତାଙ୍କଠାରୁ ଭିନ୍ନ ରାଜନୀତିରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ଏକମାତ୍ର ପ୍ରାର୍ଥୀ ଯିଏକି ଦଳ ବଦଳ ରାଜନୀତିରେ ସାମିଲ ନାହାନ୍ତି। ପୂର୍ବତନ ମେଲଛାମୁଣ୍ଡା ବିଧାୟକ ବୀରେନ୍ଦ୍ରନାଥ ସାହୁଙ୍କ ପୁଅ ପ୍ରଣୟ ବର୍ତ୍ତମାନ ଗାଇସିଲେଟ୍ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। 1.5 ଦଶନ୍ଧିରୁ ଗାଇସିଲେଟ୍ ପଞ୍ଚାୟତ ରାଜନୀତିରେ ସକ୍ରିୟ ଅଛନ୍ତି, ହେଲେ ସେଠାରେ ହିଁ ସୀମିତ ହୋଇ ରହିଯାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କିଛିଦିନ ତଳେ ବରପାଲିରେ ବିରାଟ ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରଣୟ। ଚର୍ଚ୍ଚା ହେଉଛି ପ୍ରଣୟଙ୍କ ପଟୁଆରରେ କେବଳ ବରପାଲି ଲୋକ ଥିଲେ, ଯାହା ତାଙ୍କ ଭୋଟ୍ ବ୍ୟାଙ୍କ ପାଇଁ ଏକ ବଡ଼ ମାଇଲେଜ୍, କିନ୍ତୁ ପ୍ରଭାବ ମଇଦାନରେ ପ୍ରଣୟ ଏକା। ହେଭିୱେଟ୍ ନେତାଙ୍କ କଥା ତ ଦୂରର କଥା, କୌଣସି କଂଗ୍ରେସ ନେତା ବି ପ୍ରଣୟଙ୍କ ସହ ପ୍ରଚାରରେ ଦେଖିବାକୁ ମିଳୁନାହାନ୍ତି। ତେବେ ଗାଇସିଲେଟ୍ ବ୍ଲକ ପାଟଲାଗଡ଼ ଓ ପଦମପୁରକୁ ପାଖ, ଯେଉଁଠି କନକବର୍ଦ୍ଧନ ସିଂ ଦେଓ ଓ ପ୍ରଦୀପ ପୁରୋହିତଙ୍କ ପରି ବିଜେପି 2 ହେଭିୱେଟ୍ ବିଧାୟକ ଅଛନ୍ତି, ସେମାନେ ପ୍ରତିଦିନ ପଦଯାତ୍ରା ଓ ସଭା କରିବାରେ ବ୍ୟସ୍ତ। ଅନ୍ୟପଟେ କୁଲତା ସମ୍ପ୍ରଦାୟର ହୋଇଥିବାରୁ ପ୍ରଣୟ ସ୍ଥାନୀୟ ଲୋକ ଓ ଚାଷୀଙ୍କୁ ନିଜ ଷ୍ଟାର କ୍ୟାମ୍ପେନର୍ର ଆଖ୍ୟା ଦେଇ ଜାତିଆଣ ରାଜନୀତିକୁ ସରଗରମ କରୁଛନ୍ତି। ଗତକାଲି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯିବା ପୂର୍ବରୁ ପ୍ରଥମ ଥର ପାଇଁ ବିଜେଡ଼ିର ବୃହତ ବିଜୟ ଉପରେ ମୋହର ମାରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀମାନଙ୍କୁ ନେଇ ବିଜେପି ଜୋରଦାର ପ୍ରଚାର ଚଳାଇଛି। ଗାଁ ଗାଁ ବୁଲି ଚାଷୀ ଆତ୍ମହତ୍ୟା, ବୁଣାକାର ସମସ୍ୟା ସମ୍ପର୍କରେ ବିଜେଡ଼ି ବିରୋଧରେ ନାରା ଦେଉଛନ୍ତି। ହେଲେ ବିଜେଡ଼ି ବି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀକୁ ଢାଲ କରି ବିଜେପୁରରେ ଗାଁ ଗାଁ ବୁଲୁଛି।
তিনি থর শিবল রক্ষা করে বিজেপুর কংগ্রেস গড় সম্ভালিবা প্রণয়বি গাঁ গাঁ বুলুঁচ কী দেড় দশন্ধিরু উভয় বিজেডি ও বিজেপি কু বিজেপুরবাসী প্রত্যাখ্যান করেছেন সে সম্পর্কের লোককে অবগত করুম প্রণয় যা অতুট রাখি কংগ্রেসর সেই পারম্পরিক ভোট বঞ্চাইবা প্রণয় উদ্যমে করবার ব্যস্ত। উভয় অশোক ও রীতা হচ্ছেন বরপালির বাসিন্দা, প্রণয় গাইসিলেটর মূল বাসিন্দা। তে প্রশ্ন উঠুছি যে অঞ্চলর নাঁরে এই নির্বাচন মণ্ডলীকে লোক চিহ্নিছেন সেই বিজেপুরর উন্নতি না পছুয়া রহিবা কাহাকু দায়ী করবে ভোটর? তিনি থর কংগ্রেসর শিবল সাহু রহবে উত্তরদায়ী যা কংগ্রেসকে প্রভাবিত করব না তাঁক পত্নী যিয়ে এবে বিজেডি প্রার্থী? অঞ্চলের বিকাশ করেছিলেন শিবলঙ্ক কার্যধারা রীতাঙ্কু সম্মান সম্মান মিলুছি না পছুয়া পড়ি কারণরু শিবল বিরোধী হাওয়া রীতা ও বিজেডি উপরে প্রভাব পকাউছি? হলে পঞ্চায়েতর পাখাপাখি লক্ষে বিজেপি ভোট যদি অশোক দখল করুছন্তি তেবে এই ত্রিমুখী লড়াইর গতি বদলি যাব।